ହ୍ୟାଲୋ ଅଷ୍ଟମ ଶ୍ରେଣୀ ପିଲେ, ଆପଣମାନଙ୍କର କମେଣ୍ଟ ଫଳରେ ମୁଁ ଆପଣମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି, ଯାହା ହେଉଛି କପିରାଇଟ୍ ଓସ୍ତାର କୋଶ୍ଚିନ୍ ପେପର୍ ଗୁଡ଼ିକ। କେଉଁଥର ନା କପିରାଇଟ୍ ଓସ୍ତାର କୋଶ୍ଚିନ୍ ପେପର୍ ଗୁଡ଼ିକ। ଆପଣ ରେଡ଼ି ହେଇଯାଆନ୍ତୁ, ପ୍ରିପେୟାର କରିଦିଅନ୍ତୁ, ପରୀକ୍ଷାରେ କୋଶ୍ଚିନ୍ ଆସିବ। ଏ କୋଶ୍ଚିନ୍ ଗୁଡ଼ିକ ଫାଷ୍ଟ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ପରେ ମୁଁ ଏହାର ଆନ୍ସର୍ ଗୁଡ଼ିକ କ'ଣ କରିବି? ଅପଲୋଡ଼ କରିବି। ଏଇଟା ହେଉଛି ଆପଣମାନଙ୍କର ସାହିତ୍ୟର ବା ଭାଷା ବି ମଧ୍ୟ କହିପାରିବେ, ସାହିତ୍ୟର ଏଇଟା ହେଉଛି କୋଶ୍ଚିନ୍ ପେପର୍ ଗୁଡ଼ିକ। ଜଲ୍ଦି ଦେଖିଦିଅନ୍ତୁ ଆଉ ରୋଲ୍ ନମ୍ବର, ନାଁ, ବିଦ୍ୟାଳୟ ନାଁ ସବୁ ଲେଖିବେ ଭଲ ଭାବରେ। ଚାଲନ୍ତୁ, କୌଣସି ଡେରି କରିକି ଆମେ କ'ଣ କରିବା? ଡେରି ନ କରିକି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ? ନିଦାଘ ଶବ୍ଦଟିର ଅର୍ଥ କ'ଣ ହେବ? ଅପସନ୍ ଦେଇଛି ବର୍ଷାକାଳ, କର୍କଶ, ଅସହ୍ୟ, ଗ୍ରୀଷ୍ମକାଳ। ଖଡ଼ ଦେଲା। ନ୍ୟୁନର ଗଦ୍ୟ ରୂପ ନିମ୍ନୋକ୍ତ କେଉଁଠି ହେବ? ନ୍ୟୁନ, ମୌନ, ନ୍ୟୁନ, ଅନ୍ୟ। ଦେଖିବେ ଆପଣମାନେ, ଯାହା ସବୁ ସମୟରେ ଥାଏ ତାକୁ କ'ଣ କୁହାଯାଏ? ଚିରନ୍ତନ, ଅସ୍ଥାୟୀ, ନଶ୍ୱର କି ଛିଣ୍ଡା? ତ ଦେଖନ୍ତୁ, ଘ ନମ୍ବର କ'ଣ କହିଲା? ଘ ନମ୍ବର କହିଲା, ନିର୍ଭୁଲ ଶବ୍ଦଟିକୁ ଚିହ୍ନ। ପିପିଲିକା ଦେଇଛି। ପିପିଲିକା ଆ ଭିତରୁ କେଉଁଟା ନିର୍ଭୁଲ ବା ଭୁଲ ନୁହଁ, ତାକୁ ଦେଖିବୁ। ମୋ ନମ୍ବର ଦେଇଛି, ଦାମୋଦର ଶବ୍ଦଟିର ସଠିକ୍ ସନ୍ଧି ବିଚ୍ଛେଦ କର। ଦାମଯୁକ୍ତ ଉଦର, ଦାମଯୁକ୍ତ ଦର, ତାପରେ ଦମ୍ ଯୁକ୍ତ ଆଦର କି ଦହ ଯୁକ୍ତ ଆମର? ଆପଣମାନେ ଦେଖିବେ। ତାପରେ ଚ ନମ୍ବର କହିଲା, ଜଳ କବିତାର କେଉଁ ପୁସ୍ତକରୁ ଆସିଅଛି? ଓଡ଼ିଆ ଭାଗବତ, ଦାରୁ ବ୍ରହ୍ମ ଗୀତା କି ଭକ୍ତି ଟୀକା କି ମହିମଣ୍ଡଳ ଗୀତା? ଆପଣ ଦେଖନ୍ତୁ। 6 ନମ୍ବର କହୁଛି କ'ଣ? 6 ନମ୍ବର କହିଲା, କେତେ ବର୍ଷ ବୟସରେ ଉଦୟନାଥ ଷଡ଼ଙ୍ଗୀ ପିତାଙ୍କର ଦେହାନ୍ତ ଘଟିଥିଲା? 70, 75, 72, 80। ଦେଖିବା ଆପଣମାନେ। ତାପରେ ଯିବା 2 ନମ୍ବର ଆଇଲା ହାରି, 2 ନମ୍ବର କକୁ ଯିବା। 2 ନମ୍ବର କ କହିଲା, ବୃକ୍ଷ ମାହାତ୍ମ୍ୟ କବିତାର କେଉଁ ଋତୁ କଥା ବର୍ଣ୍ଣନା କରାଯାଇଛି? ଖରେ କହିଲା। ଶୋଇ ରହିଥିବା ସିଂହ କି ପ୍ରକାର ଅସୁବିଧା ଭୋଗ କରେ? ଦେଖିବା ଆପଣମାନେ। ତାପରେ ଆଇଲା ହାରି ସ୍ୱାସ୍ଥ୍ୟ ରକ୍ଷା ବହିର କଟା ଘା ଚିକିତ୍ସା ସମ୍ବନ୍ଧରେ କ'ଣ ଲେଖାଯାଇଛି? ଉତ୍ତର ଲେଖିବି। ତାପରେ ଦେଇଛି, ପ୍ରାଚୀନ ସମୟରେ ଶିଷ୍ୟ ଶବ୍ଦଟିର ଅର୍ଥ କ'ଣ ଥିଲା? ଦେଖିବେ। ତାପରେ ଘରେ କହିଲା, ପ୍ରାଚୀନ ସମୟରେ ଶିଷ୍ୟ ଶବ୍ଦଟିର ଅର୍ଥ। ତାପରେ 3 ନମ୍ବର ଯିବା ହାରି। ଦେଖନ୍ତୁ ସମସ୍ତେ, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ। ହେଲା, ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେବ, ଆପଣମାନେ ଦେଖିଦେଇପାରିବେ। 3 ନମ୍ବର କହିଲା କ'ଣ ନା, ଅଗ୍ନିରୁ ଜଳ ଜାତ ହୋଇ ଏହା ତ ନ ଜାଣନ୍ତି କେହି, କିମ୍ବାରେ ନହେଲେ କରିବେ ଆପଣମାନେ। ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କର ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଏଇଟା ଆପଣମାନେ ଦେଖିବେ। ହେଲା, ତାପରେ 4 ନମ୍ବର ଆଇଲା। 4 ନମ୍ବର କ'ଣ କହୁଛି ନା, ଉପରିସ୍ଥ ସଂକ୍ଷେପରେ ଲେଖିବାକୁ ଦେଇଛି। ଉପରିସ୍ଥ ହାକିମମାନେ ହରିସିଂଙ୍କୁ କାହିଁକି ଆଦର କଲେ? ତାପରେ ଖ ନମ୍ବର କହିଲା, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ଆବଶ୍ୟକ? ଲେଖିବେ। ତାପରେ ଗରେ କହିଲା, ଆଚାର୍ଯ୍ୟ ମହାଶୟ ପିଲାଙ୍କର ସେବା କିପରି କରୁଥିଲେ? ଦେଖିବେ ଆପଣମାନେ। ତାପରେ ଦେଇଛି 5 ନମ୍ବର, 5 ମାର୍କର, ଲେଖକଙ୍କ ତାଙ୍କ ବାପା ଏବଂ ବୋଉଙ୍କ ସେବା କିପରି କରିଥିଲେ? କିମ୍ବାରେ ଦେଇଛି। ମାତୃଭାଷାର ଉନ୍ନତି ନହେଲେ କି କି ଅସୁବିଧା ହେବ? ଉଦାହରଣ ସବୁ ବୁଝିବାକୁ ଦେଇଛି। ତାପରେ 5 ନମ୍ବର କହୁଛି, 5 ନମ୍ବର ଗଲା ହାରି, ଆପଣମାନେ ଦେଖିଦେଇଥିଲେ। ଏଇଟା ହେଉଛି 5 ମାର୍କ। ଏବେ ଯିବା 6 ନମ୍ବର। 6 ନମ୍ବର କ'ଣ କହିଲା? 6 ନମ୍ବର କହୁଛି କ'ଣ ନା, ସଂକ୍ଷେପରେ ଲେଖିବାକୁ ଦେଇଛି। ଡାକମୁନିସ୍ ଗଳ୍ପର ଗାଳ୍ପିକ ନାମ କ'ଣ ଲେଖିବାକୁ ଦେଇଛି। ହରିସିଂ ପୁଅର ନାମ କ'ଣ? ତାପରେ ସୁନା ନେଉଳର ଲେଖକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତାପରେ କହିଲା, ଶସ୍ୟ ଗ୍ରହଣ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକି ଗଲେ? ଏଇଟା ଆପଣମାନେ ଦେଖନ୍ତୁ। ତାପରେ ଯିବା 7 ନମ୍ବରକୁ ଯିବା। 7 ନମ୍ବର କହୁଛି କ'ଣ? 7 ନମ୍ବର କହିଲା, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଘରେ ଉତ୍ତର ହେଇଛି? 2, 5, 3, 4। ଆପଣ ଦେଖିବେ କେତେ ଘରେ ଉତ୍ତର ହେଇଛି। ଖ ନମ୍ବର କ'ଣ କହିଲା? ଖ ନମ୍ବର କହିଲା, ସଂସ୍କୃତ ସ୍ତରକୁ କେତେ ଘରେ ଉତ୍ତର ହେଇଛି? ସେମିତି 1, 1, 5, 4, 2 ଦେଇଛି ଅପସନ୍, ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ, ଗ ନମ୍ବରକୁ ଯିବା। ନିଏ ନାଟ୍ୟ ଶାସ୍ତ୍ର ରଚନା କିଏ କରିଥିଲେ? କାଳିଦାସ, ପାଣିନି, ଭରତମୁନି କି ପତଞ୍ଜଳି? ଦେଖିବେ। ଓଡ଼ିଆରେ କେଉଁଠି ବ୍ୟଞ୍ଜନ ବର୍ଣ୍ଣ ଅଛି? କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? 35, 41, 39, 36। ଆପଣମାନେ ଏହାକୁ ସବୁ ପ୍ରାକ୍ଟିସ୍ କରିଦିଅନ୍ତୁ, ପରୀକ୍ଷାରେ ଆସିବ, ଆପଣମାନେ ନିଶ୍ଚିନ୍ତ ହେଇକି ରୁହନ୍ତୁ। ହେଲା। ପରୀକ୍ଷାରେ ଫୁଲ୍ ମାର୍କ ଦାୟିତ୍ୱ ଆପଣ ମୋର ହେଲା। ସେଥିପାଇଁ ଚ୍ୟାନେଲକୁ, ଏଇ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତାପରେ ଯିବା ଭାରି 9 ନମ୍ବର। କହିଲା, କେଉଁ ଧ୍ୱନିର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ? ସ୍ୱର, ବ୍ୟଞ୍ଜନ, ଅଯୋଗବାହ କି ଅବର୍ଗୀ ବ୍ୟଞ୍ଜନ ବୋଲି କୁହାଯାଏ। 8 ନମ୍ବର କହିଲା କ'ଣ? 8 ନମ୍ବର କହିଲା, ଗୋଟେ ଏସେ ଦେଇଛି, ରଚନା ଲେଖିବାକୁ ଦେଇଛି 10 ମାର୍କର, 10 ମାର୍କର। ତୁମ ବିଦ୍ୟାଳୟ ବିଷୟରେ ଲେଖିବ, ନହେଲେ ତୁମ ଶ୍ରେଣୀ ଶିକ୍ଷକଙ୍କ ବିଷୟରେ ଲେଖିବ। ବୁଝିପାରିଲେ ସମସ୍ତେ? ଏଇଠି ସମସ୍ତ ଭିଡ଼ିଓ ବା ଏହି କ୍ଲାସ୍ଟି ସରୁଛି ଏମ୍ଆଇଏଲ୍ର। ମୁଁ ଏଇ କ୍ଲାସ୍ରେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଦେଲି। ପର କ୍ଲାସ୍ରେ ମୁଁ ଆର ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବି। ସେଥିପାଇଁ ଆମ ଏଇ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆଉ କେଉଁ କେଉଁ କୋଶ୍ଚିନ୍ ପେପର୍ ଆପଣମାନଙ୍କର ଦରକାର, ଆପଣମାନେ ମଧ୍ୟ ମୋତେ କହିଦେଇ ପାରିବେ। ବୁଝିପାରିଲେ ସମସ୍ତେ? ଆଶା କରେ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଖାଲି ଚ୍ୟାନେଲକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବୁଝିପାରିଲେ ସମସ୍ତେ? ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି। Thank you.